କଳ୍ପନା କରନ୍ତୁ, ଆପଣ ଶାନ୍ତିରେ ଜୀବନ କାଟୁଛନ୍ତି। ନା ଆପଣଙ୍କୁ ଟଙ୍କାର ଲୋଭ, ନା କୋଉ ଗାଡ଼ି ଘୋଡ଼ାର ଲୋଭ, ନା କୌଣସି ପ୍ରକାରର ଚିନ୍ତା। ଜୀବନ ବହୁତ ସୁନ୍ଦର ଚାଲିଥିବ ଆଉ ହଠାତ୍ ଦିନେ ଆକାଶରୁ ଗୋଟେ ଛୋଟ ବୋତଲ ପଡ଼ିବ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳି ଦେବ। ମୁଁ ଜିମି, ମୁଭି ବକ୍ସ ଓଡ଼ିଆ ଚ୍ୟାନେଲ ତରଫରୁ ପ୍ରେଜେଣ୍ଟ କରୁଛି ଗଡ୍ ମଷ୍ଟ ବି କ୍ରେଜି। ଏହି କାହାଣୀ ଆରମ୍ଭ ହୁଏ ଆଫ୍ରିକାର ଗୋଟେ ଘନ ଜଙ୍ଗଲରେ, ଯୋଉଠି ସି ନାମରେ ଗୋଟେ ଆଦିବାସୀ ତା ପରିବାର ସହ ରହୁଥାଏ। ତାଙ୍କର ଜୀବନ ଶୈଳୀ ବହୁତ ସରଳ। ନା ତାଙ୍କର ଘର ଅଛି, ନା କପଡ଼ା ଅଛି ପିନ୍ଧିବାକୁ। ଶିକାର କରି ଖାନ୍ତି ଆଉ ଚମଡ଼ା ପିନ୍ଧନ୍ତି। ତାଙ୍କର କୌଣସି ଟଙ୍କାର ଲୋଭ ନାହିଁ କି ମନ ଭିତରେ କାହା ପ୍ରତି ଈର୍ଷା ଭାବନା ବି ନାହିଁ। ବାସ ତାଙ୍କର ଗୋଟେ ହିଁ ଚିନ୍ତା, ଶିକାର କରିବେ ଆଉ ଖାଇବେ। ଆଉ ଏମିତିକି ତାଙ୍କ ଭିତରେ କେବେ ଝଗଡ଼ା ବି ହୁଏନି କିଛି ବି ଜିନିଷକୁ ନେଇକି। ଯାହା ମିଳେ ସମସ୍ତେ ମିଶିକି ଭାଗ କରି ଖାନ୍ତି। ସେମାନଙ୍କ ପାଇଁ ପୃଥିବୀଟା ହିଁ ସ୍ୱର୍ଗ ଆଉ ତାଙ୍କ ପାଇଁ ତାଙ୍କ ଜଙ୍ଗଲ ହିଁ ଦୁନିଆ। ସେମାନେ ଜଙ୍ଗଲ ବାହାରକୁ କେବେ ବି ଯାଇନାହାନ୍ତି ଆଉ ତାଙ୍କୁ ଜଣା ବି ନାହିଁ ଜଙ୍ଗଲ ବାହାରେ କଣ ସବୁ ଅଛି ଆଉ ଦୁନିଆ କେତେ ଆଗକୁ ଗଲାଣି। ଆଫ୍ରିକାର କାଲାହାରି ଜଙ୍ଗଲରେ ଏଇ ଆଦିବାସୀ ତା ପୁରା ପରିବାର ସହ ରହେ। ସେଠି ଜଙ୍ଗଲ ଭିତରେ ତାଙ୍କର କୌଣସି ନିୟମ ନାହିଁ, ନା ପୋଲିସ, ନା ପାଠପଢ଼ା, ନା ଝଗଡ଼ା, ଈର୍ଷା, ରଗାରୁଷ। ବାସ ଜଙ୍ଗଲରେ ଶିକାର କରନ୍ତି ଆଉ ଶାନ୍ତିରେ ଖାଇକି ଶୁଅନ୍ତି। ସେମାନେ ବିଶ୍ୱାସ କରନ୍ତି ଭଗବାନ ଯାହା ସବୁ ଦରକାର ତାଙ୍କୁ ଦିଅନ୍ତି ଆଉ ଭଲ ଜିନିଷ ହିଁ ବଚିକି ଦିଅନ୍ତି। ତାଙ୍କ ଦୁନିଆରେ କିଛି ବି ଖରାପ ଆଉ ପାପ ପରି ଜିନିଷ ନାହିଁ। ମିଶିକି ଶିକାର କରନ୍ତି ଆଉ ମିଶିକି ଭାଗ ବାଣ୍ଟି ଖାନ୍ତି। ତାଙ୍କ ନଜରରେ ବିଷାକ୍ତ ସାପ ବି ଖରାପ ନୁହଁ, ବାସ ତାଙ୍କଠୁ ଟିକେ ସଜାଗ ରୁହ। ଆଉ ଏମିତି ବି ସାପ ଖାଇବାକୁ ତାଙ୍କୁ ବହୁତ ସ୍ୱାଦିଷ୍ଟ ଆଉ ତା ଚମଡ଼ାକୁ କପଡ଼ା କରିବାରେ ବି ବ୍ୟବହାର କରନ୍ତି। ବହୁତ ସମୟରେ ଆକାଶରେ କୋଉ ଉଡ଼ାଜାହାଜ ଗଲେ ବିଜୁଳି ମାରିବା ପରି ଶବ୍ଦ ଶୁଣିବାକୁ ପାନ୍ତି ଆଉ ତାଙ୍କୁ ଲାଗେ ଭଗବାନ ବୋଧେ ଅଧିକ ଖାଇ ଦେଇଛନ୍ତି ଆଉ ତାଙ୍କ ପେଟର ଶବ୍ଦ ଲାଗେ ତାଙ୍କୁ। ଆଉ କେବେ କେବେ ସେମାନେ ଭଗବାନଙ୍କ ଅସ୍ତିତ୍ୱ ବି ଦେଖିବାକୁ ପାନ୍ତି ଉଡ଼ାଜାହାଜର ଧୂଆଁକୁ ଦେଖିକି। ଆଉ ଏମିତିକି ତାଙ୍କର ନିଜର ଭାଷା ବନେଇଛନ୍ତି, ଯୋଉଟାକି ତାଙ୍କ ଭିତରେ କଥା ହେବାକୁ ବ୍ୟବହାର କରନ୍ତି, ଯୋଉଟାକି ବାହାର ଦୁନିଆରେ କାହାକୁ ବି ଜଣା ନାହିଁ। ଯେତେବେଳେ ତାଙ୍କୁ ଭୋକ ଲାଗେ, ସେମାନେ ଶିକାର କରନ୍ତି ଆଉ ଖାନ୍ତି। ଆଉ ଏମିତିକି ସେମାନେ ତାଙ୍କ ସବୁ କାମ ହାଡ଼ ଆଉ ପଥର ବ୍ୟବହାର କରି କରନ୍ତି। ତାଙ୍କ ଦୁନିଆରୁ ଠିକ 1000 କିଲୋମିଟର ଦୂରରେ ବହୁତ ବଡ଼ ସହର ଅଛି, ଯୋଉଠିକି ବିକଶିତ ଲୋକ ରୁହନ୍ତି ଆଉ ଆମ ପରି ସବୁ ସୁଖ ସୁବିଧାରେ ଜୀବନ ଯାପନ କରୁଛନ୍ତି। ବିକଶିତ ଲୋକ ନିଜର ଜୀବନକୁ ସରଳ କରିବାକୁ ଗାଡ଼ି ଘୋଡ଼ା, ବଡ଼ ବଡ଼ ବିଲ୍ଡିଂ ବନେଇଛନ୍ତି, ରାତି ପାଇଁ ବିଦ୍ୟୁତ ଆବିଷ୍କାର କରିଛନ୍ତି। ପ୍ରଥମେ ତ ବିକଶିତ ଲୋକ ଜୀବନକୁ ସରଳ କରିବାକୁ ସବୁ ବନେଇଛନ୍ତି, ହେଲେ ଧୀରେ ଧୀରେ ତାଙ୍କ ଜୀବନ ସେତିକି ଜଟିଳ ହେଇଯାଉଛି। ଆଉ ସେଥିପାଇଁ ସେମାନେ ଜୀବନର 15ରୁ 16 ବର୍ଷ ଖାଲି ପାଠ ପଢ଼ନ୍ତି ଏଇ ବିକଶିତ ଦୁନିଆରେ ନିଜକୁ ବଞ୍ଚେଇ ରଖିବାକୁ। କେବଳ ରବିବାର ଛାଡ଼ିଦେଲେ ଯେମିତି ସୋମବାର ହେଇଯାଏ, ଲୋକ ସବୁ ନିଜ ନିଜ କାମରେ ବ୍ୟସ୍ତ। ମଝିରେ କିଛି ସମୟ ଖାଇବାକୁ ମିଳିବ, ତାପରେ ପୁଣି ବ୍ୟସ୍ତ। ଆଉ ଏମିତି ପୁରା ସପ୍ତାହ ଗଲା ପରେ ଗୋଟେ ଦିନ ଛୁଟି ଆଉ ପୁଣି ସେମିତି କାମ ଜୀବନ ସାରା। ଆଉ ସବୁ ଗୋଟେ ଦିନ ଛୁଟି ପାଇଁ ଅପେକ୍ଷା କରନ୍ତି। ହେଲେ କାଲାହାରି ଜଙ୍ଗଲରେ ୟାର ପୁରା ଓଲଟା। ସେଠି କୋଉ ବାର ତିଥି ନଥାଏ। ସେଠି ସବୁଦିନ ରବିବାର ପରି, ଯାହା ଇଚ୍ଛା କରିବ। ସେଠି କୌଣସି କ୍ୟାଲେଣ୍ଡର ନାହିଁ କି କୋଉ ଘଣ୍ଟା ନାହିଁ ଯେ କି କହିବ ଆଜି ଏଇ ସମୟରେ ଏଇ କାମ କରିବାକୁ ହେବ। ବହୁତ ସମୟରେ ସେଠି ଗର୍ଜନ କରୁଥିବା କିଛି ଚଢ଼େଇ ଦେଖିବାକୁ ମିଳିଥାଏ। ଏମିତି ଗୋଟେ ଦିନ ସେ ଆଦିବାସୀ ଜଙ୍ଗଲରେ ବୁଲୁଥିବା ସମୟରେ ହଠାତ୍ ଆକାଶରୁ ଗୋଟେ ଜିନିଷ ତା ସାମ୍ନାରେ ପଡ଼ିଲା। ଆଉ ସେ ଏମିତି ଜିନିଷ କେବେ ବି ତା ଜୀବନରେ ଦେଖିନଥିଲା। ତାକୁ ବହୁତ ସମୟ ଧରି ଦେଖିଲା ପରେ ଜାଣିବାକୁ ଚେଷ୍ଟା କଲା ସେ ଜିନିଷଟି କ'ଣ। ଆଉ ଭାବିଲା ଭଗବାନ ତାକୁ ଏଇ ଜିନିଷ ଦେଲେ କ'ଣ ପାଇଁ? ତା ପାଇଁ ସେ ଜିନିଷ ସବୁଠୁ ସୁନ୍ଦର ଆଉ ଆଶ୍ଚର୍ଯ୍ୟଜନକ ବସ୍ତୁ ଥିଲା। ଆଉ ସେ ଜାଣିବାକୁ ଚାହୁଁଥିଲେ ଭଗବାନ କାହିଁକି ତାକୁ ଏଇ ଜିନିଷ ଦେଲା। ସେ ବୋତଲକୁ ନେଇକି ନିଜ ପରିବାର ପାଖକୁ ଗଲା। କିଛି ସମୟ ପରେ ସେଇ କାଚ ବୋତଲକୁ ଆଦିବାସୀମାନେ ଅଲଗା ଅଲଗା କାମରେ ବ୍ୟବହାର କଲେ। ଆଉ ପ୍ରଥମ ଥର ପାଇଁ ସେମାନେ କିଛି ନୂଆ ଜିନିଷ ଦେଖିଲେ ଆଉ ତାକୁ ବ୍ୟବହାର କରି ବହୁତ ଖୁସି ବି ହେଉଥିଲେ। ଆଉ ଦେଖିଲେ ସେଠୁ ଭଲ ଧ୍ୱନି ବି ବାହାରୁଛି। ଆଉ ଧୀରେ ଧୀରେ ସେଇ କାଚ ବୋତଲ ସମସ୍ତଙ୍କ ପ୍ରିୟ ହେଇଗଲା। ସମସ୍ତେ ସମସ୍ତଙ୍କ କାମରେ ବ୍ୟବହାର କରିବାକୁ ଲାଗିଲେ ଆଉ ସବୁଦିନ କାଚ ବୋତଲର ନୂଆ ନୂଆ ବ୍ୟବହାର ବାହାର କରୁଥିଲେ। ହେଲେ ତାଙ୍କ ମନରେ ଥିଲା, ଏତେ ଭଲ ବସ୍ତୁ ଯଦି ଏତେ କାମରେ ଆସୁଛି, ହେଲେ ଭଗବାନ ଗୋଟେ ହିଁ କ'ଣ ପାଇଁ ଦେଲେ ତାଙ୍କ ମାନଙ୍କୁ? ପ୍ରଥମ ଥର ପାଇଁ ତାଙ୍କ ପାଇଁ ଗୋଟେ ଜିନିଷ ବହୁତ ମୂଲ୍ୟବାନ ହେଇଗଲା ଆଉ ସମସ୍ତଙ୍କୁ ଦରକାର ହେଲା, ଯାହାକି ଆଗରୁ କେବେ ଦରକାର ଆସୁନଥିଲା। ଧୀରେ ଧୀରେ ମନ ଭିତରେ ତାଙ୍କର ମାନସିକ ଚାପ ଆସିଲା, ଯେମିତି ସମସ୍ତେ ବୋତଲକୁ ନିଜର ପରି ଭାବିଲେ ଆଉ ଜଣେ ନେଇଗଲା ପରେ ତା ପ୍ରତି ଈର୍ଷା, ରାଗ ଏମିତି ଅନୁଭୂତି ଜନ୍ମ ନେଲା ତାଙ୍କ ଭିତରେ। ଆଉ ଏମିତି ହେଉ ହେଉ ଦିନେ ତାଙ୍କ ଭିତରେ ଝଗଡ଼ା ହେଇଗଲା ଆଉ ଜଣେ ଆଉ ଜଣକ ମୁଣ୍ଡ ଫଟେଇ ଦେଲା। ଆଉ ୟାକୁ ଦେଖି ସି ତାଙ୍କର ମୁଖିଆ ସେ ବୋତଲକୁ ନେଇକି ଉପରକୁ ଫିଙ୍ଗିଦେଲା ଆଉ ଭଗବାନକୁ ତା ଜିନିଷ ନେଇଯିବାକୁ କହିଲା। ସେ ଜିନିଷ ତାଙ୍କ ଭିତରେ ଝଗଡ଼ା ସୃଷ୍ଟି କରୁଛି। ଆଉ ବାରବାର ଉପରକୁ ଫିଙ୍ଗିଲା ପରେ ବୋତଲ ତଳେ ପଡ଼ି ଦେଉଥିଲା। ତାକୁ ଦେଖି ସି ଭାବିଲା ଭଗବାନ ବାଧେ ପାଗଳ ହେଇଯାଇଛନ୍ତି ଆଉ ନେଉନାହାନ୍ତି। ଆଉ ଏମିତି ଫିଙ୍ଗୁ ଫିଙ୍ଗୁ ସେ ବୋତଲ ତାର ଆଉ ଗୋଟେ ଛୁଆ ମୁଣ୍ଡରେ ପଡ଼ିଲା। ତାକୁ ଦେଖି ସେ ରାଗିଗଲା ଆଉ ସେ ବୋତଲକୁ ମାଟିରେ ଗାତ କରି ପୋତିଦେଲା। ହେଲେ ରାତିରେ ସେ ବୋତଲରେ ଲାଗିଥିବା ରକ୍ତର ବାସ୍ନାରେ ଜଙ୍ଗଲୀ ଜୀବ ତାକୁ ମାଟିରୁ କାଢ଼ିଦେଲେ। ଆଉ ସକାଳେ ପୁଣି ସିର ପିଲାମାନେ ତାକୁ ନେଇ ଖେଳିବାକୁ ଲାଗିଲେ। ଆଉ ପୁଣି ଝଗଡ଼ା ହେଲା ତାଙ୍କ ପରିବାରରେ। ଆଉ ଜୀବନରେ ପ୍ରଥମ ଥର ପାଇଁ ତାଙ୍କ ପରିବାରେ ସେଦିନ ସବୁ ଦୁଃଖୀ ଥିଲେ ଆଉ ଚିନ୍ତିତ। ଆଉ ସି ଭାବିଲା, ଭଗବାନ ଭୁଲରେ ଆମକୁ ଖରାପ ଜିନିଷ ଦେଇ ଦେଇଛନ୍ତି ଆଉ ୟାକୁ ଯାହା ହେଲେ ବି ଭଗବାନଙ୍କୁ ଫେରେଇବାକୁ ହେବ। ଆଉ ସେ ତା ପରଦିନ ସକାଳୁ ବୋତଲ ଧରି ବାହାରିଲା ଫେରେଇ ଦେବାକୁ ଆଉ ଦୁନିଆର ଶେଷ ସୀମାରେ ଫିଙ୍ଗି ଦେବାକୁ। ଆଉ ସେପଟେ ଆଫ୍ରିକାର ରାଷ୍ଟ୍ରପତି ମିଟିଙ୍ଗ କରୁଥିବା ସମୟରେ ସେଠିକାର କିଛି ଆତଙ୍କବାଦୀ ଆସି ଆକ୍ରମଣ କରିଦେଲେ ଆଉ ଗୁଳି ମାରିଦେଲେ ଆଫ୍ରିକାର ରାଷ୍ଟ୍ରପତିକୁ। ଆଉ ସେଠୁ ଯୋଉ ଆତଙ୍କବାଦୀମାନେ ବଞ୍ଚିଗଲେ ଆକ୍ରମଣ କରିକି, ସେଠୁ ଲୁଚି ପଳେଇବାକୁ ଲାଗିଗଲେ। ଆଉ ଆକ୍ରମଣ କରିଥିବା ଆତଙ୍କବାଦୀ ମାନଙ୍କ ମାଷ୍ଟରମାଇଣ୍ଡ ଗୋଟେ କଦଳୀ ବଣ ଭିତରେ ଲୁଚି ରହିଥାଏ। ଆତଙ୍କବାଦୀ ମାନଙ୍କ ମୁଖିଆ ରେଡିଓରେ ଶୁଣୁଥାଏ ଯେ ରାଷ୍ଟ୍ରପତି ବଞ୍ଚିଛି। ସେଇ ସମୟରେ ତାଙ୍କର ଟିମ୍ ଆସିକି ପହଞ୍ଚିକି ଖୁସିରେ କହୁଥାନ୍ତି ମାରିଦେଲେ ବୋଲି। ତାଙ୍କ ମୁଖିଆ ରାଗିଯାଇ ତାଙ୍କୁ ଗାଳି କରୁଥାଏ, ହେଲେ ତାଙ୍କର ଟା ଚାମଚା ଗାଡ଼ି ପଛରେ ବସିକି ତାସ ଖେଳୁଥାନ୍ତି, ଯେମିତି ତାଙ୍କୁ କିଛି ଫରକ ନାହିଁ। ଆଉ ତାଙ୍କଟି କହୁଥାନ୍ତି, ଆମକୁ କେହି ଧରି ପାରିବେନି, ଆମ ପଛରେ କେହି ନାହାନ୍ତି। ଆଉ ସେତିକି ବେଳେ ଚାଲାକ ରାଷ୍ଟ୍ରପତି ଧରିଥିବା ଆତଙ୍କବାଦୀ ମାନଙ୍କୁ ନେଇକି ହେଲିକପ୍ଟରରେ ଚଢ଼େଇକି ତାଙ୍କ ଲୋକେସନ ପଚାରୁଥାଏ। ଆଉ ସେମାନେ ପାଟି ଖୋଲିବାକୁ ରାଜି ନଥାନ୍ତି। ତ ରାଷ୍ଟ୍ରପତି ହେଲିକପ୍ଟରରୁ ଧକ୍କା ଦେଇଦେବେ ଲୋକେସନ ନ କହିଲେ। ଜଣେ ମନା କରିବାରୁ ତାକୁ ହେଲିକପ୍ଟରରୁ ଧକ୍କା ମାରିଦେଲେ ଆଉ ସେ ଡେରିକି ସବୁ ଲୋକେସନ କହିଦେଲା ଆର୍ମିକୁ। ହେଲେ ହେଲିକପ୍ଟର ତଳେ ହିଁ ଥିଲା। ଅମରେଇ ଚାଲାକି କରି ହେଲିକପ୍ଟର ଉଡେଇ ଆଣିକି ତଳେ ରଖିଦେଇଥିଲେ। ଆଉ ସେପଟେ ଆର୍ମି ତାଙ୍କର ମୁଖିଆଙ୍କୁ ଖୋଜିବାରେ ଲାଗିଥାନ୍ତି। ଆଉ କଏଦୀ କରିଥିବା ଆତଙ୍କବାଦୀ ମାନେ ତାଙ୍କ ଲୋକେସନ କହିବା ପରେ ସେଠି ଯାଇ ଗୁଳିକାଣ୍ଡ ଆରମ୍ଭ କରିଦେଲେ, ଯେମିତି ସେ ମୁଖିଆଙ୍କୁ ଧରି ହେବ। ଉପରୁ ଗୁଳି କରିବା ସହ ତଳେ ଆର୍ମି ପହଞ୍ଚିକି ଗୁଳି କରିବା ଆରମ୍ଭ କରିଦେଲେ। ବାଧ୍ୟରେ ଆତଙ୍କବାଦୀ ଜଙ୍ଗଲ ଛାଡ଼ିକି ପଳେଇବାକୁ ଲାଗିଲେ। ଆଉ ସେପଟେ ସି ତା ପରିବାର ଛାଡ଼ି ବୋତଲକୁ ଫେରେଇବାକୁ ରାସ୍ତାରେ ଯାଉଥିବା ସମୟରେ ବୋତଲକୁ ତଳେ ରଖି ଗାତ ଖୋଳିକି ପୋତିବାକୁ ଭାବିଲା। ହେଲେ ସେ ସମୟରେ ଗୋଟେ ମାଙ୍କଡ଼ ଆସିକି ବୋତଲକୁ ନେଇଗଲା। ସେତେବେଳେ ସି ସେ ମାଙ୍କଡ଼କୁ ବୁଝେଇବାକୁ ଲାଗିଲା। କହିଲା, ବୋତଲ ଖରାପ ଜିନିଷ, ତା ଭିତରେ ରାକ୍ଷସ ଅଛି, ଭଲ ଜିନିଷ ନୁହଁ ଏଇଟା। ହେଲେ ମାଙ୍କଡ଼ ଖେଳିବାକୁ ଲାଗିଲା। ଆଉ ଯେତେ ଯାଏ ସେ ଖେଳୁଥିଲା, ସି ତାକୁ ମାଗୁଥିଲା। ଶେଷରେ ମାଙ୍କଡ଼ ଥକିଗଲା ଆଉ ଫୋପଡ଼ି ଦେଲା। ଆଉ ସି ସେ ବୋତଲକୁ ଆଣି ଚାଲିବାରେ ଲାଗିଲା ଦୁନିଆର ଶେଷ ସୀମା ଯାଏ। ଆଉ ଏହା ସହ ଆଉ ଗୋଟେ କାହାଣୀ ଦେଖିବାକୁ ମିଳିବ, ଯୋଉଠି ଜଣେ ଫରେଷ୍ଟ ଡିପାର୍ଟମେଣ୍ଟରେ ରିସର୍ଚ୍ଚ କରୁଥିବା ଜଣେ ରେଞ୍ଜର ସେ ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କ ଉପରେ ରିସର୍ଚ୍ଚ ପାଇଁ ଥାଏ। ସେ ରେଞ୍ଜର ସ୍ମାର୍ଟ ହେଲେ କ'ଣ ହେବ, ଝିଅ ସାମ୍ନାରେ ଆସିଲେ ସେ ମୂର୍ଖ ପରି କାମ କରେ। ସେ ତାର ଡ୍ୟୁଟି ସାରିକି ଆସିବା ପରେ ତାର ସାଙ୍ଗ ଆସିକି କହିଲା, ତାକୁ ଜଣେ ମହିଳା ଟିଚରକୁ ଆଣିବାକୁ ଯିବାକୁ ପଡ଼ିବ, ଯେ ସେଠି ନୂଆ ଜଏନ କରୁଛି। ଫାଷ୍ଟ ତ ମନା କଲା, ହେଲେ ବାଧ୍ୟ କରିବାରୁ ଗଲା ଆଣିବାକୁ। ହେଲେ ସେ ଗୋଟେ ଭଙ୍ଗା ଗାଡ଼ି ନେଇକି ଗଲା, ଯୋଉଟାକି ଥରେ ଷ୍ଟାର୍ଟ ବନ୍ଦ ହେଲେ ଠେଲିବାକୁ ପଡ଼େ। ବହୁତ କଷ୍ଟରେ ଠେଲିକି ଷ୍ଟାର୍ଟ କରି ଗଲା। ଆଉ ଗଲାବେଳେ ରାସ୍ତାରେ ସି ଶୋଇଥିବା ଜାଗା ଦେଇକି ଗଲା। ଗାଡ଼ି ଶବ୍ଦରେ ସି ଉଠିଗଲା ଆଉ ଭାବିଲା କୋଉ ପଶୁ ବୋଧେ ଶବ୍ଦ କରିକି ଗଲା। ରାସ୍ତାରେ ଯାଇକି ଦେଖିଲା ତା ଲମ୍ବା ଚିହ୍ନ ପଡ଼ିଛି ଗାଡ଼ି ଚକର। ସେ ଭାବିଲା ବୋଧେ କୋଉ ବଡ଼ ସାପ ପରି ଜୀବ ହେଇଥିବ। ଆଉ ସେପଟେ ସେ ନୂଆ ଟିଚର ସହରରୁ ଗାଁକୁ ପଢ଼େଇବାକୁ ପହଞ୍ଚି ଯାଇଥାଏ ଆଉ ଅପେକ୍ଷା କରିଥାଏ ତାକୁ କିଏ ନେବାକୁ ଆସୁଛି ବୋଲି। ସେପଟେ ରେଞ୍ଜର ଗାଡ଼ି ଚଲେଇକି ଆସୁଥାଏ ଆଉ ବହୁତ ଫନି କାମ କରୁଥାଏ। ସେ ଗାଡ଼ି ଥରେ ଷ୍ଟାର୍ଟ ବନ୍ଦ କଲେ ଆଉ ଷ୍ଟାର୍ଟ ହେବନି। ସେଥିପାଇଁ ଗାଡ଼ି ଷ୍ଟାର୍ଟରେ ରଖିକି ଗେଟ ଖୋଲିବାକୁ ପଡୁଥାଏ ତାକୁ। ବହୁତ କଷ୍ଟରେ ଯାଇକି ପହଞ୍ଚିଲା ସେ ଟିଚର ପାଖରେ। ଆଉ ଚାଲୁଥିବା ଗାଡ଼ିରୁ ଡେଇଁକି ଯାଇକି ଗାଡ଼ି ଆଗରେ ପଥର ଦେଇକି ରଖିଲା ଗାଡ଼ିକୁ। ଆଉ ଜିନିଷ ଲୋଡ କରିକି ପୁଣି ଫେରିବାକୁ ଲାଗିଲା। ଆଉ ରାସ୍ତାରେ ପୁଣି ସେ ଗେଟ ମିଳିଲା, ତାକୁ ପୁଣି ବନ୍ଦ କଲା ଚାଲୁଥିବା ଗାଡ଼ିରୁ ଡେଇଁକି। ଆଉ ସେପଟେ ଆତଙ୍କବାଦୀମାନେ ଆର୍ମି ପାଖରୁ ଲିଚିକି ଗଲାବେଳେ ରାସ୍ତାରେ ଗୋଟେ ମାର୍କେଟକୁ ଲୁଟିକି ଯାଉଥାନ୍ତି। ଆଉ ସି ସେପଟେ ଚାଲି ଚାଲି ଧୀରେ ଧୀରେ ଘନ ଜଙ୍ଗଲରୁ ବାହାରିକି ମଣିଷମାନଙ୍କ ଦୁନିଆ ପହଞ୍ଚି ଯାଇଥାଏ। ସେ ପ୍ରଥମ ଥର ପାଇଁ ଗୋଟେ ଲୋକ ଦେଖେ, ଯେ କି ସେଠି ବନ୍ଧୁକ ରଖିକି ଗୀତ ଗାଉଥାଏ। ସେ ତାକୁ ଦେଖି ତା ଭାଷାରେ ତାକୁ ହେଲ କହୁଥାଏ। ସେ ବନ୍ଧୁକକୁ କ'ଣ ଜିନିଷ ଭାବିକି ଉଠେଇକି ଦେଖୁଥାଏ। ସେ କହୁଥାଏ, ଇଏ ଗୋଟେ ନୂଆ ପ୍ରକାରର କାଠ, କୋଉ ଗଛରେ ଏମିତି କାଠ ହେଉଛି ପଚାରୁଥାଏ। ଆଉ ସେପଟେ ଲୋକଟି ଦୁଇ ହାତ ଟେକି ଛିଡ଼ା ହେଇଥାଏ। ଆଉ ତାପରେ ସେ ଦୌଡ଼ିବାକୁ ଲାଗେ। ସେ ଆଶ୍ଚର୍ଯ୍ୟ ହେଇଯାଏ କ'ଣ ହେଲା ଭାବିକି। ତାପରେ ସେ ବି ତା ପଛରେ ଦୌଡ଼ିବାକୁ ଲାଗିଲା ଡରିକି। ହେଲେ ପଛରେ କିଛି ନାହିଁ ଦେଖିକି ରହିଯାଏ। ସେ ବୁଝିପାରେନି ଲୋକଟା କ'ଣ ପାଇଁ ଦୌଡ଼ିଲା। ତାପରେ ସେ ତା ବୋତଲକୁ ଦେଖେ ଆଉ ଭାବେ, ବୋଧେ ଏଇ ଜିନିଷଟା ପାଇଁ ସେ ଦୌଡ଼ିକି ଗଲା, ଯାହାକୁ ସେ ଦୂଷିତ ଆଉ ପାପି ବସ୍ତୁ କହୁଥିଲା। ଆଉ ସେପଟେ ରେଞ୍ଜରର ଗାଡ଼ି ପାଣି ଭିତରେ ଷ୍ଟାର୍ଟ ବନ୍ଦ ହେଇଗଲା। ବାଧ୍ୟରେ ତାଙ୍କୁ ଗୋଟେ ରାତି ସେଇ ନଦୀ ପାଖରେ ରାତି କାଟିବାକୁ ପଡ଼ିବ। ଯେତେବେଳେ ଓଦା କପଡ଼ା ବଦଳ କରୁଥିଲେ, ଜଙ୍ଗଲୀ ଘୁଷୁରୀ ଆସିକି ରେଞ୍ଜରକୁ ଦୌଡ଼େଇଲା। ସେ ଦୌଡ଼ିକି ସେ ଟିଚର ପାଖରେ ପହଞ୍ଚିଗଲା। ତୋ ଟିଚର ତାକୁ ଖରାପ ଭାବିଲା। ତାପରେ ରାତିରେ ତାଙ୍କ ପାଖରେ ହିଁ ସି ବି ଶିକାର କରି ରାତି କାଟୁଥିଲା। ନିଆଁ ଲଗେଇକି ମାଂସ ପୋଡୁଥିବା ସମୟରେ ଗଣ୍ଡା ଆଣିକି ସିକୁ ଆକ୍ରମଣ କଲା ଆଉ ନିଆଁ ଲିଭେଇକି ପଳେଇଲା। ସେ ଜଙ୍ଗଲରେ ନିଆଁ ଦେଖିଲେ ଗଣ୍ଡା ଆସେ ଆଉ ନିଆଁ ଲିଭେଇକି ପଳାଏ। ଆଉ ସେପଟେ ବି ରେଞ୍ଜର ଆଉ ଟିଚର ନିଆଁ ଲଗେଇକି ଖାଉଥାନ୍ତି। ସେ ସମୟରେ ନିଆଁ ଦେଖିକି ଗଣ୍ଡା ପୁଣି ପଳେଇ ଆସିଲା ଆଉ ନିଆଁ ଲିଭେଇକି ପଳେଇଲା। ଟିଚର ଭଲସେ ଜାଣିପାରିଲା ନାହିଁ ଆଉ ପୁଣି ରେଞ୍ଜରକୁ ଦୋଷ ଦେଲା ନିଜେ ନିଆଁ ଲିଭେଇବା ପାଇଁ। ତ ରେଞ୍ଜର ବୁଝେଇବାକୁ ଚେଷ୍ଟା କଲା, ହେଲେ ଟିଚର ବୁଝିଲା ନାହିଁ। ତାପରେ ସକାଳେ ଟିଚର କପଡ଼ା ବଦଳି କରୁଥିବା ସମୟରେ ସିଏ ଆସି ପହଞ୍ଚିଗଲା ଆଉ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଜୀବନରେ ପ୍ରଥମ ଥର ପାଇଁ ଏତିକି ଗୋରା ଝିଅ ଦେଖିଲା ଯେ ତାର ଦେହକୁ କପଡ଼ାରେ ଢାଙ୍କୁଥିଲା। ତାପରେ ସେ ଦେଖିଲା ଟିଚର ସୁଟକେସରେ ଜିନିଷ ରଖୁଥିଲା। ତ ଏସବୁ ଦେଖିକି ସେ ଭଗବାନ ଭାବିନେଲା ଟିଚରକୁ। ହାତରେ ଥିବା କୋକାକୋଲା ବୋତଲ ଦେଖେଇକି କହିଲା, ତମର ଏଇ ପାପି ଜିନିଷକୁ ନେଇଯାଅ, ତମେ ଭୁଲରେ ତଳେ ପକେଇ ଦେଇଛ। ଟିଚର କିଛି ବୁଝି ନ ପରି ଚାଲିଗଲା। ତାପରେ ସି ରେଞ୍ଜରକୁ ଦେଖିଲା ଆଉ ତାକୁ ବି କହିଲା ବୋତଲ ନେଇଯିବାକୁ, ହେଲେ ସେ ବି କିଛି ବୁଝିପାରିଲା ନାହିଁ। ତାପରେ ସେ ଦେଖିଲା ଗୋଟେ ଅଦ୍ଭୁତ ପଶୁ ତା ଆଡ଼କୁ ଆସୁଛି। ତା ଗୋଡ଼ ଗୋଲ ହେଇକି ଅଛି ଆଉ ତା ଉପରେ ଗୋଟେ ଅଦ୍ଭୁତ ଭଗବାନ ବସିକି ଆସୁଛି। ସେ ଆସିଥିବା ନୂଆ ଲୋକଟି ସି ମାନଙ୍କ ଭାଷା ବୁଝିପାରେ ଆଉ କହିପାରେ, ମାନେ ବୁଶମ୍ୟାନ ମାନଙ୍କ ଭାଷା। କଥା ହେଲା ପରେ ସି କହିଲା, ତମେ ଦେଇଥିବା ବୋତଲ ନେଇଯାଅ। ସେମାନେ କହିଲେ, ଆମେ ଦେଇନୁ, ଯଦି ଦରକାର ନାହିଁ ହେଲେ କୋଉଠି ବି ଫିଙ୍ଗି ଦେବାକୁ। ଏସବୁ ଶୁଣି ସି ମନ ଭାଙ୍ଗିଗଲା ଆଉ ଭାବିଲା, ମତେ ହିଁ ଯାଇକି ବୋତଲକୁ କୋଉଠି ସୁରକ୍ଷିତ ଜାଗାରେ ରଖିବାକୁ ହେବ, ନହେଲେ ଭଗବାନକୁ ଖୋଜିବାକୁ ହେବ। ସେପଟେ ରାସ୍ତାରେ ଯାଉଥିବା ସମୟରେ ଟିଚରକୁ ଆଉ ଜଣେ ଲିଫ୍ଟ ଦେଇକି ନେଇଗଲା ଗୋଟେ ଭଲ ଗାଡ଼ିରେ। ତ ରେଞ୍ଜରର ଟିକେ ମନ ଦୁଃଖ ହେଲା। ସେପଟେ ଟିଚର ଗାଁରେ ପହଞ୍ଚିକି ସ୍କୁଲରେ କ୍ଲାସ କରିବା ଆରମ୍ଭ କରିଦେଇଥାଏ। ରେଞ୍ଜର ପ୍ରଥମ ଦିନ ଭଲ ଦେଖାଯାଉନଥିଲା ଆଉ ପ୍ରଥମ ଦିନ ପାଇଁ ସରି କହିବାକୁ ଟିଚର ପାଖକୁ ଭଲସେ ରେଡି ହେଇକି ଗଲା। ଆଉ ସବୁଦିନ ପରି ତା ଗାଡ଼ିରେ କିଛି ନା କିଛି ସବୁବେଳେ ପ୍ରୋବ୍ଲେମ ଥାଏ। ଆଉ ସେ କୋଉ ଝିଅ ପାଖରେ ଥିଲେ ସେ ସବୁବେଳେ ଓଲଟା ପାଲଟା କାମ କରେ। ସେ କ୍ଲାସରୁମକୁ ଯାଇକି ଟିଚରକୁ ସରି କହିବା ଜାଗାରେ ସେ ନର୍ଭସ ହେଇକି ସବୁ ଓଲଟା ପାଲଟା କାମ କରେ। ଆଉ ସେପଟେ ସେ ଚାଲି ଚାଲି ଗୋଟେ ଜାଗାରେ ଛେଳି ଦେଖେ ଆଉ ଭାବେ ଶିକାର କରି ଖାଇବାକୁ। ହେଲେ ସେ ଜାଣିନଥାଏ ଯେ ବିକଶିତ ଦୁନିଆ ବହୁତ ଅଲଗା। ସେଠି ଜଣେ ଛେଳି ଚରାଉଥାଏ। ସେ କିଛି ନ ଭାବିକି ଯାଇକି ଗୋଟେ ଛେଳିକୁ ତୀର ମାରିଦିଏ ଆଉ ଛେଳି ଚରେଇବା ଛୁଆକୁ କହେ, ଇଏ ଶୋଇଯିବା ଏବେ, ତୁ ବି ଆସେ, ମିଶିକି ଖାଇବା। ହେଲେ ଛୁଆ ଛେଳି ଚରାଉଥିଲା। ସେ ଦେଖିକି ଦୌଡ଼ିକି ଗଲା ଆଉ ଗାଁରୁ ପୋଲିସ ନେଇକି ଆସିଲା ଆଉ ପୋଲିସକୁ ବି ସି ଖାଇବାକୁ ଡାକିଲା। ହେଲେ ପୋଲିସ ତାକୁ ସରେଣ୍ଡର ହେବାକୁ କହିଲେ ବନ୍ଧୁକ ଦେଖେଇକି। ସେ ବନ୍ଧୁକ ବିଷୟରେ କିଛି ଜାଣିନଥିଲା, ତ ଡର ତାକୁ ଲାଗୁନଥିଲା। ତାପରେ ପୋଲିସ ଗୋଟେ ଗୁଳି ଚଲେଇ ଦେଲେ ଆକାଶକୁ। ବହୁତ ଜୋର ଶବ୍ଦ ଶୁଣିକି ସି ଆଶ୍ଚର୍ଯ୍ୟ ହେଇଗଲା ଆଉ ଛେଳି ସବୁ ଦୌଡ଼ିବାକୁ ଲାଗିଲେ ଆଉ ସି ଛେଳି ପଛରେ ଦୌଡ଼ିବାକୁ ଲାଗିଲା। ପୋଲିସ ଭାବିଲା ଇଏ ଛେଳି ଚୋରି କରୁଥିଲା। ଦୌଡ଼ିବା ବେଳେ ତାକୁ ଗୁଳି ମାରିଦେଲେ ତା ଗୋଡ଼ରେ ଆଉ ସି ତଳେ ପଡ଼ିଗଲା। ତାପରେ ପୋଲିସ ତାକୁ ନେଇକି ଜେଲ ପଳେଇଲେ। ସେପଟେ ରେଞ୍ଜରର ସାଙ୍ଗ କୋର୍ଟ ଗଲା। ସେ ହିଁ ସିର ଭାଷା ବୁଝେ। ତ ପୋଲିସ ତାକୁ ଡାକିଥିଲେ କୋର୍ଟରେ ତା କଥା ସବୁ ବୁଝିବାକୁ। ହେଲେ ସେଠି ସିକୁ 3 ମାସ ପାଇଁ ଜେଲ ହେଇଗଲା। ସେପଟେ ରେଞ୍ଜରର ସାଙ୍ଗ କହେ, ସେ ବ୍ରିଟିଶ ପୋଲିସଠୁ ଲୁଚିବାକୁ ଯାଇକି କାଲାହାରି ଜଙ୍ଗଲ ମଝିରେ ଥିଲା। ସେଠି ସେ ସି ମାନଙ୍କ ଭାଷା ଶିଖିଥିଲା। ସେପଟେ ସି ବହୁତ ଦୁଃଖରେ ଚାରିକାନ୍ଥ ଭିତରେ ଝରକାରେ ବାହାରକୁ ଦେଖୁଥାଏ। ରେଞ୍ଜରର ସାଙ୍ଗ ତା ଦୁଃଖ ବୁଝିପାରୁଥିଲେ। ଯିଏ ଜଙ୍ଗଲରେ ବୁଲିବା ଲୋକ, ତାକୁ ଜେଲରେ ବନ୍ଦ କଲେ କେମିତି ଲାଗୁଥିବ? ତା ପରଦିନ ସକାଳୁ ରେଞ୍ଜର ଆଉ ତା ସାଙ୍ଗ ମିଶିକି ଗଲେ ଆଉ ତାକୁ ଜେଲରୁ ଆଣି ଆସିଲେ ଆଉ ନିଜ ପାଖରେ ରଖିଲେ। ତାପରେ ସେମାନେ ମିଶିକି ତାଙ୍କ ଜଙ୍ଗଲରେ ଥିବା ବେସ୍କୁ ଫେରିଗଲେ ଗାଡ଼ି ଆଗରେ ବସିକି। ସିକୁ ସେମାନେ ଖାଇବାକୁ ଦେଲେ ଆଉ ତାକୁ ତାଙ୍କ ବିକଶିତ ଦୁନିଆ ବିଷୟରେ ଶିଖେଇବାକୁ ଚେଷ୍ଟା କଲେ। ସି ତାଙ୍କୁ ବି ବୁଝେଇବାକୁ ଚେଷ୍ଟା କଲା ଯେ ଗୋଟେ ପାପି ବସ୍ତୁ ତା ପାଖରେ ଅଛି, ତାକୁ ଭଗବାନକୁ ଫେରେଇବାକୁ ଯାଉଛି। ହେଲେ ରେଞ୍ଜର ଆଉ ତା ସାଙ୍ଗ କିଛି ବି ବୁଝିପାରିଲେନି। ତାଙ୍କ ପାଇଁ ସେ ବୋତଲ ଗୋଟେ କୋକାକୋଲା ବୋତଲ ହିଁ, ଯୋଉଠି ଥଣ୍ଡା ପିଅନ୍ତି ଖାଲି। ସେପଟେ ଆତଙ୍କବାଦୀମାନେ ସେଇ ସ୍କୁଲକୁ ଯାଇକି ସେଠାରେ ଥିବା ଛୁଆମାନଙ୍କୁ ଆଉ ନୂଆ ଆସିଥିବା ଟିଚରକୁ ବନ୍ଦୀ କରି ନେଇଯାନ୍ତି। ସେତିକିରେ ପୋଲିସ ପହଞ୍ଚିଯାଏ। ହେଲେ ଆତଙ୍କବାଦୀମାନେ ଛୁଆ ଆଉ ଟିଚରକୁ ଗୁଳି କରିଦେବେ କହିଲେ, ଯଦି ସେମାନେ ତାଙ୍କୁ ନ ଛାଡ଼ନ୍ତି। ତାପରେ ପୋଲିସମାନେ ସେମାନଙ୍କୁ ଛାଡ଼ି ଦିଅନ୍ତି ଆଉ ଆତଙ୍କବାଦୀମାନେ ଟିଚର ଆଉ ଛୁଆମାନଙ୍କୁ ନେଇକି ପଳେଇଯାନ୍ତି ଆଉ କିଛି କିଛି ଦୂରରେ ଖାଇବାକୁ ଦେବାକୁ ପୋଲିସମାନଙ୍କୁ କୁହନ୍ତି। ସେମାନେ ପୋଲିସଠୁ ଦୂରକୁ ଗଲେ ଛାଡ଼ିଦେବେ କୁହନ୍ତି ଆଉ ଯଦି କେହି ପିଛା କରେ ହେଲେ ସେମାନେ ଗୋଟେ ଗୋଟେ ଛୁଆକୁ ଗୁଳି କରିଦେବେ କହିଲେ। ଜଙ୍ଗଲ ଭିତରେ ସେପଟେ ରେଞ୍ଜରର ସାଙ୍ଗ ସିକୁ ଗାଡ଼ି ଚଲେଇବା ଶିଖାଉଥାଏ ଆଉ ସେମାନେ ପାହାଡ଼କୁ ଯାଆନ୍ତି ରିସର୍ଚ୍ଚ ପାଇଁ ଆଉ ସେଠି ଟେଲିସ୍କୋପ ଲଗେଇକି ଦେଖୁଥାନ୍ତି। ସେତିକିରେ ସେମାନଙ୍କୁ ଛୁଆ ଆଉ ଟିଚର ବନ୍ଦୀ ହେବା ଦେଖାଦିଅନ୍ତି ଆଉ ଭାବନ୍ତି କଣ କଲେ ସେମାନେ ସବୁକୁ ବଞ୍ଚେଇ ପାରିବେ। ସେତିକିରେ ଆତଙ୍କବାଦୀ ଗୋଟେ ଛୁଆକୁ ପାହାଡ଼କୁ ପଠାଏ ହଳଦିଆ ପତାକା ଦେଇକି, ଯେମିତି ପୋଲିସ ଦେଖିକି ତାଙ୍କର ଖାଇବା ବ୍ୟବସ୍ଥା କରିବେ। ତାପରେ ସେମାନେ ପ୍ଲାନ୍ କରନ୍ତି କେମିତି ସବୁକୁ ବଞ୍ଚେଇ ହେବ। ସେପଟେ ଆତଙ୍କବାଦୀମାନେ ଘଣ୍ଟେ ପାଇଁ ରେଷ୍ଟ ନେବେ କହିଲେ ଆଉ ତାପରେ ଆଗକୁ ଚାଲିବ ଆରମ୍ଭ କରିବେ। ସେପଟେ ସିକୁ ସେ ଛୁଆର କପଡ଼ା ଦିଅନ୍ତି ପିନ୍ଧିକି ଯିବାକୁ ଆଉ ତାକୁ ଛୋଟ ଧନୁତୀର ବାନେଇକି ଦିଅନ୍ତି ଆଉ ତୀର ରେଞ୍ଜର ପାଖରେ ଥିବା ମେଡିସିନ ମିଶେଇକି ଦିଏ, ଯୋଉ ମେଡିସିନ ଲାଗିଲେ ପଶୁ ସବୁ ଶୋଇ ପଡ଼ନ୍ତି। ସେମାନେ ସିକୁ କହିଲେ ସବୁକୁ ଲୁଚିକି ତୀର ମାରିବାକୁ ଆଉ ଶୁଏଇ ଦେବାକୁ। ସେ କପଡ଼ା ପିନ୍ଧିକି ଦୌଡ଼ିକି ଯାଇକି ତାଙ୍କ ମାନଙ୍କ ସହ ମିଶିଯାଏ। ତାପରେ ସି ତାଙ୍କ ସହ ରହି ଧୀରେ ଧୀରେ ଗୋଟେ ଗୋଟେକୁ ତୀର ମାରି ବେହୋସ କରିଦିଏ। ସେପଟେ ରେଞ୍ଜର ଗୋଟେ କାଗଜରେ ଲେଖିକି ଦେଇଥାଏ ସିକୁ ଟିଚରକୁ ଦେବାକୁ। କାଗଜରେ ଲେଖା ହେଇଥାଏ ଯେମିତି ସବୁ ଶୋଇଯିବେ, ସବୁ ଛୁଆକୁ ଧରିକି ସେଠି ପଳେଇ ଯିବାକୁ। ତାପରେ ସେମାନେ ଦେଖନ୍ତି ସବୁ ଶୋଇଛନ୍ତି, ହେଲେ ଦୁଇ ଜଣ ନାହାନ୍ତି ସେଠି ଆଉ ସେଇ ଦୁଇ ଜଣ ଲୁଚିକି ତାସ ଖେଳୁଥାନ୍ତି। ଟିଚର ପ୍ଲାନ୍ କରେ ଆଉ ଯିବା ପୂର୍ବରୁ ସବୁ ବନ୍ଧୁକ ନେଇଯିବାକୁ ଛୁଆମାନଙ୍କୁ କହେ। ଆଉ ଗଲାବେଳେ ଭୁଲରେ ଗୋଟେ ଛୁଆ ଗୁଳି ଚଲେଇ ଦିଏ। ସାଉଣ୍ଡ ଶୁଣିକି ତାସ ଖେଳୁଥିବା ଦୁଇ ଜଣ ଆତଙ୍କବାଦୀ ଦେଖିଦିଅନ୍ତି ସବୁ। ସେ ଦୁଇ ଜଣ ଆତଙ୍କବାଦୀ ଆସିକି ଗୁଳି ମାରନ୍ତି, ହେଲେ ସବୁ ଦୌଡ଼ିକି ଲୁଚିଯାନ୍ତି। କିଛି ଛୁଆ ତାଙ୍କୁ ଗୁଳି ମାରିବାକୁ ପଳେଇ ଆସନ୍ତି। ତାପରେ ଟିଚର ବନ୍ଧୁକ ନେଇକି ଆତଙ୍କବାଦୀ ମାନଙ୍କୁ ଗୁଳି ମାରେ। ତାପରେ ଆତଙ୍କବାଦୀ ଆଉ ଟିଚର ଭିତରେ ଗୁଳି ମାରମାରି ହୁଅନ୍ତି। ସେଠି ରେଞ୍ଜର ଆଉ ତା ସାଙ୍ଗ ବି ପହଞ୍ଚନ୍ତି ଆଉ ତାଙ୍କୁ ବି ଗୁଳି ମାରିବା ଆରମ୍ଭ କରନ୍ତି ଆତଙ୍କବାଦୀ ଦୁଇ ଜଣ। ରେଞ୍ଜର ଦେଖିକି ଆତଙ୍କବାଦୀ ଉପରେ ସାପ ଅଛି। ରେଞ୍ଜର ପଥର ମାରେ ସାପକୁ, ଯେମିତି ଆତଙ୍କବାଦୀ ଉପରେ ପଡ଼ିବ। ଯେମିତି ସାପ ପଡ଼େ ଆତଙ୍କବାଦୀ ଉପରେ, ସେମାନେ ଦୌଡ଼ିକି ଯାଇକି ତା ପାଖରୁ ବନ୍ଧୁକ ନେଇ ଆସନ୍ତି। ଆଉ ସେପଟେ ସି ନୂଆ ନୂଆ ଗାଡ଼ି ଚଲାଇବା ଶିଖିଥାଏ, ତ ଗାଡ଼ି ଦେଖିକି ପାଖକୁ ପଳାଏ ଚଳେଇବାକୁ। ହେଲେ ସିକୁ ଭଲ ସେ ଗାଡ଼ିରେ ଗିଅର ଦେବା ଜଣା ନଥାଏ, ତ ସେ ରିଭର୍ସ ଗିଅରରେ ଗାଡ଼ିକୁ ଚଲାଉଥାଏ। ଆଉ ଗୋଟେ ଆତଙ୍କବାଦୀ ସହ ରେଞ୍ଜରର ଯୁଦ୍ଧ ଚାଲିଥାଏ। ରେଞ୍ଜର ଦେଖେ ସେ ଗୋଟେ ବଡ଼ କାକ୍ଟସ୍ ଗଛ ତଳେ ଅଛି, ତ ରେଞ୍ଜର ଗଛକୁ ଗୁଳି ମାରେ। ଗଛର କ୍ଷୀର ପଡ଼ିଲେ ତା ଦେହ କୁଣ୍ଡେଇ ହେବ ଆଉ ଧୀରେ ଧୀରେ ସେମିତି ହୁଏ। ଆଉ ଆତଙ୍କବାଦୀ କୁଣ୍ଡେଇ ହେଇ ହେଇ ପଥର ବାହାରକୁ ଆସେ ଆଉ ତାକୁ ବି ଧରି ଦିଅନ୍ତି। ତାପରେ ରେଞ୍ଜରର ସାଙ୍ଗ ପୋଲିସ ନେଇକି ପହଞ୍ଚେ ସେଠି ଆଉ ଟିଚର ଆଉ ପିଲାମାନଙ୍କୁ ବାହାରକୁ ଆସିବାକୁ କହେ। ସେପଟେ ସି ଗାଡ଼ି ଚାଲୁଥିବା ବେଳେ ଗଛରେ ଲାଗି ରହିଯାଏ ଆଉ ଗାଡ଼ି ବିନା ଡ୍ରାଇଭରରେ ଚାଲୁଥାଏ ଆଉ ସି ଗାଡ଼ିକୁ ଧରିବାକୁ ଚେଷ୍ଟା କରୁଥାଏ। ସେପଟେ ଖାଲି ଗାଡ଼ି ଛୁଆମାନଙ୍କ ଆଡ଼କୁ ଯାଉଥିବା ଦେଖି ରେଞ୍ଜର ଗାଡ଼ିରେ ଚଢ଼ିକି ଗାଡ଼ିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ। ଏମିତି କରି ସବୁକୁ ବଞ୍ଚେଇ ଦିଅନ୍ତି ଆଉ ଶୋଇଥିବା ଆତଙ୍କବାଦୀମାନଙ୍କୁ ପୋଲିସ ଧରିଦିଏ। ଆଉ ଶେଷରେ ରେଞ୍ଜର ଏତେ ସବୁ କଲା, ହେଲେ ତାର ସାଙ୍ଗ ଆସିକି ସବୁ କ୍ରେଡିଟ୍ ନେଇଗଲା ଟିଚର ସାମ୍ନାରେ। ତାପରେ ଦେଖିବାକୁ ମିଳେ ସି ରେଞ୍ଜର ଆଉ ତା ସାଙ୍ଗକୁ ଗୁଡ୍ ବାଏ କହିଲା ଆଉ ଯିବାକୁ ବାହାରିଲା। ଗଲାବେଳେ ରେଞ୍ଜର ତାକୁ କିଛି ପଇସା ଦେଲା ରାସ୍ତାରେ ଖର୍ଚ୍ଚ କରିବାକୁ। ସି ପଇସା ନେଲା ଆଉ କହିଲା, ମୁଁ ସେ ପାପି ବସ୍ତୁକୁ ଖୋଜିବି ଆଉ ତାକୁ ତା ଜାଗାରେ ପହଞ୍ଚେଇକି ଆସିବି। ରାସ୍ତାରେ ସି ସବୁ ପଇସାକୁ ଚିରିକି ଫୋଫାଡ଼ି ଦେଲା। ସେଠୁ ରେଞ୍ଜର ଆଉ ତା ସାଙ୍ଗ ଯାନ୍ତି ଟିଚରକୁ ଦେଖା କରିବାକୁ। ସେଠି ବି ରେଞ୍ଜର ଏମିତି ଓଲଟା ପାଲଟା କାମ କରେ, ହେଲେ ଟିଚରକୁ ଭଲ ଲାଗେ ରେଞ୍ଜର। ସେପଟେ ସି ସେ କୋକା କୋଲା ବୋତଲକୁ ଖୋଜିକି ନେଇକି ଗଲା ଆଉ ପାହାଡ଼ ଉପରୁ ଫୋଫାଡ଼ି ଦେଲା। ସେ ଏମିତି କରି ଭଗବାନଙ୍କ ପାପି ଜିନିଷ ଫେରେଇ ଦେଲା ଆଉ ତା ପରିବାର ପାଖକୁ ଫେରିଗଲା, ଯୋଉଠିକି କିଛି ଲୋଭ ନାହିଁ, ଡର ନାହିଁ ଆଉ ମିଛ ମଧ୍ୟ ନାହିଁ। ଯେଉଁ ଜଗତରେ ମଣିଷ ପାଖରେ ସବୁ କିଛି ଅଛି, ସେଠାରେ ଶାନ୍ତି ହଜିଯାଇଛି ଆଉ ଯେଉଁଠି କିଛି ନାହିଁ, ସେଠାରେ ମନଭରି ସୁଖ ଶାନ୍ତି ଅଛି। The gods must be crazy ଆମକୁ ହସାଇ ହସାଇ ଗୋଟିଏ କଠିନ ସତ୍ୟ କହେ, ସଭ୍ୟତା ଆମକୁ ଆଗକୁ ନେଇଛି, କିନ୍ତୁ ଯୋଉ ସୁଖ ଶାନ୍ତି ଦରକାର, ସେଇଟା ହିଁ ହଜିଯାଇଛି। ଶେଷରେ ଏତିକି କହିବି, ଭଗବାନମାନେ ପାଗଳ ନୁହନ୍ତି ବୋଧେ, ଆମେମାନେ ହେଉଛୁ ପାଗଳ। ଯଦି କାହାଣୀ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବାକୁ।